ବନ୍ଦନା ଉତ୍ପାଦିକ ଗୋଷ୍ଠୀର ସଫଳ କାହାଣୀ। ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ଗ୍ରାମ ପଞ୍ଚାୟତରେ ସିଲେଇ କରୁଥିବା 30 ଜଣ ମହିଳାମାନଙ୍କୁ ନେଇ ବନ୍ଦନା ଆପ୍ରେଲ ନାମକ ଏକ ଉତ୍ପାଦିକା ଗୋଷ୍ଠୀ 2019 ମସିହାରେ ଆରମ୍ଭ ହୋଇଥିଲା। ସେହି ସମୟରେ ସମସ୍ତ ସଦସ୍ୟଙ୍କ ଆର୍ଥିକ ଅବସ୍ଥା ସେତେ ଭଲ ନଥିଲା। ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମେ ସେମାନେ ଅଙ୍ଗନବାଡ଼ି ପିଲାମାନଙ୍କ ପାଇଁ 15,112ଟି ୟୁନିଫର୍ମ ସିଲାଇ କରିବା ପାଇଁ ଆଦେଶ ପତ୍ର ପାଇଥିଲେ। ସେମାନେ ନିଷ୍ଠାର ସହ 15,152ଟି ବାଳକ ଓ ବାଳିକାଙ୍କ ୟୁନିଫର୍ମ ସିଲାଇ କରି ପ୍ରଶାସନକୁ ଯୋଗାଇ ଦେଇଥିଲେ। ଉକ୍ତ ସମୟରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ ତାଙ୍କ ବଡ଼ଗଡ଼ ଗସ୍ତ ସମୟରେ ସେ ଅନୁଷ୍ଠାନକୁ ଯାଇ ମହିଳାମାନଙ୍କ ଦ୍ୱାରା ୟୁନିଫର୍ମ ସିଲାଇ ଦେଖିଥିଲେ ଏବଂ ପ୍ରଶଂସା କରି ସେମାନଙ୍କୁ ଉତ୍ସାହିତ କରିଥିଲେ। ୟୁନିଫର୍ମ ସିଲାଇ ବାବଦକୁ ଜିଲ୍ଲା ପ୍ରଶାସନ 15,15,200 ଟଙ୍କା ବନ୍ଦନା ଆପ୍ରେଲ ଉତ୍ପାଦିକା ଗୋଷ୍ଠୀକୁ ମଞ୍ଜୁର କରି ପ୍ରଦାନ କରିଥିଲେ। କୋଭିଡ ମହାମାରୀ ସମୟରେ ମାସ୍କର ଅଭାବ ପୂରଣ ନିମନ୍ତେ ସେମାନେ ଦିନ ରାତି ପରିଶ୍ରମ କରି ବଜାରରେ ମାସ୍କର ଅଭାବ ପୂରଣ ନିମନ୍ତେ 35,000 ମାସ୍କ ତିଆରି କରିଥିଲେ। ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଏବଂ